ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ଯାହାକି ଦ୍ୱିତୀୟ କିସ୍ତି ଆଗରୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା କରାଯାଇଛି। ତାହେଲେ ଏ ନେଇ ଯେଉଁ ଘୋଷଣା କରିଛନ୍ତି, ଏପରି ଘୋଷଣା କାହିଁକି କରିଛନ୍ତି ଆଉ କେଉଁ ଡେଟ୍ରେ ଏଇ ଟଙ୍କାଟି ମିଳିବାକୁ ଯାଉଛି, କେବେ ମିଳିବ, ସେ ନେଇ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ ଏବଂ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ସେମାନେ କିପରି ସୁଭଦ୍ରା ଟଙ୍କା ପାଇପାରିବେ, ସେ ନେଇ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଯାହାକି ବର୍ତ୍ତମାନ ଆମର ପ୍ରଭାତୀ ପରିଡ଼ା ଘୋଷଣା ନିଜେ କରିଛନ୍ତି କି ଯେଉଁ ଗତ ଫେବୃଆରୀ 8 ତାରିଖରେ କ'ଣ ହୋଇଥିଲା ନା ଟଙ୍କା, ଯାହାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯାଇଥିଲା ମହିଳାମାନଙ୍କ ଆକାଉଣ୍ଟକୁ। ସେଥିରେ 98 ଲକ୍ଷ ମହିଳା ଯାଇକି ଅଲରେଡ଼ି ଟଙ୍କା ପାଇସାରିଛନ୍ତି। ତାହା ମଧ୍ୟରୁ ଆହୁରି ମଧ୍ୟ 2 ଲକ୍ଷ ମହିଳା, ଯାହାକି ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି, ବାଦ ପଡ଼ିଯାଇଛନ୍ତି। ସେମାନଙ୍କ ପାଇଁ ପୁଣି ଥରେ କ'ଣ ହେବ ନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଏହି ନେଇ କ'ଣ କରିଛନ୍ତି ନା ବଡ଼ ଅପଡ଼େଟ୍ ଦେଇଛନ୍ତି ଆମର ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ ପର୍ଯ୍ୟାୟରେ କ'ଣ କରାହେଇଥିଲା ନା 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଥିଲା 5000 ଟଙ୍କା। ଆଉ କିଛି ହିତାଧିକାରୀ ଯାହାକି ବାକି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବ ନେଇ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ପଞ୍ଚମ ପର୍ଯ୍ୟାୟ ଟଙ୍କା ମାନେ କ'ଣ ନା ମିଳିବାକୁ ଯାଉଛି। ସେ ଏଇଟା ହେଉଛି କ'ଣ ନା ସେ ସୂଚନା ଦେଇଛନ୍ତି କି ଯେଉଁ ଆମର କ'ଣ ନା 18 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିଲା ବେଳେ ଆଉ ଯେଉଁ 2 ଲକ୍ଷ ମହିଳା ଯାହାକି କ'ଣ ରହିଯାଇଛନ୍ତି, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ କ'ଣ ନା ସେଇଟା ଶେଷ ପର୍ଯ୍ୟାୟରେ, ଯାହାକି ଆମର କ'ଣ ନା ମାର୍ଚ୍ଚ 8 ତାରିଖ ପୂର୍ବରୁ ସେ କ'ଣ ନା ପଞ୍ଚମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଯେଉଁ ବାକି ମହିଳା ରହିଯାଇଛନ୍ତି, 2 ଲକ୍ଷ ମହିଳା, ସେମାନଙ୍କୁ କ'ଣ କରାଯିବ ନା ତାଙ୍କ ଆକାଉଣ୍ଟକୁ ଟଙ୍କାଟି ପଠାଯିବ। ଏହି ନେଇ ସିଏ କ'ଣ କରିଛନ୍ତି ନା ନିଜେ ସୂଚନା ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି, ଯାହାକି ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଯେଉଁମାନେ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ, ସେମାନଙ୍କୁ କ'ଣ କରାଯିବ ନା ପ୍ରଥମ କିସ୍ତିର ଶେଷ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ, ଅର୍ଥାତ୍ ମାର୍ଚ୍ଚ 8 ତାରିଖ ପୂର୍ବରୁ ସେମାନଙ୍କୁ ମିଳିବ ଟଙ୍କା। ତାହେଲେ ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଦ୍ୱିତୀୟ କିସ୍ତି କେବେ ମିଳିବାକୁ ଯାଉଛି? ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ ପୂର୍ବରୁ ସେମାନେ କ'ଣ କରିବେ ନା ହେଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ମହିଳା ଥିବେ, ସେମାନଙ୍କ ଆକାଉଣ୍ଟକୁ କ'ଣ କରାଯିବ ନା ଟଙ୍କା ପଠାଯିବ। ଯାହାକି 98 ଲକ୍ଷ ହୋଇସାରିଛନ୍ତି, ଆଉ 2 ଲକ୍ଷ ମହିଳା ରହିଯାଇଛନ୍ତି। ସେଇ 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ଟଙ୍କା ପଠାଯିବ। ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେଉଁମାନେ ଡିବିଟି ଏନେବୁଲ୍ କରିନାହାନ୍ତି, ସେମାନେ ବ୍ୟାଙ୍କ ଯାଇ ଏହି କାମ ତୁରନ୍ତ କରିନିଅନ୍ତୁ। ତାହେଲେ ଏ ପର୍ଯ୍ୟନ୍ତ ଯେଉଁମାନଙ୍କର ଡିବିଟି ଏନେବୁଲ୍ ହୋଇନାହିଁ କିନ୍ତୁ ଯୋଗ୍ୟ ହିତାଧିକାରୀ, ସେମାନେ ତୁରନ୍ତ ଯାଇକି କ'ଣ କରନ୍ତୁ ନା ଡିବିଟି ଏନେବୁଲ୍ କରନ୍ତୁ। ଆଉ ଅଙ୍ଗନବାଡ଼ି ସେଣ୍ଟର, ଜିଲ୍ଲା, ବ୍ଲକରେ ମହିଳା ହିତାଧିକାରୀମାନଙ୍କର ତାଲିକା ମଧ୍ୟ ରହିଛି। ମାନେ କ'ଣ ନା ହେଉଛି ଅଙ୍ଗନବାଡ଼ି ସେଣ୍ଟର ଆଉ ଜିଲ୍ଲା ବ୍ଲକରେ ବହୁତ ମହିଳାଙ୍କର କ'ଣ ହୋଇଛି ନା ରିଜେକ୍ଟ ଲିଷ୍ଟରେ ନାମ ରହିଛି, ଯାହାକି ତାଲିକା ରହିଛି। ସେମାନଙ୍କୁ ମଧ୍ୟ ଆଉ ଥରେ କ'ଣ କରାହେଇଛି ନା ସୁଯୋଗ ଦିଆହେଇଛି। ଯେଉଁମାନେ ଯୋଗ୍ୟ ଏବଂ କୌଣସି କାରଣରୁ ଯଦି ରିଜେକ୍ଟ ହୋଇଯାଇଛନ୍ତି, ସେମାନେ କ'ଣ କରିବେ ନା ପୁଣି ଆବେଦନ କରିପାରିବେ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କୁ କ'ଣ ହେବ ନା ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ବୋଲି ଭାବୁଛନ୍ତି କିନ୍ତୁ ରିଜେକ୍ଟ ହୋଇଛନ୍ତି, ସେମାନେ ସେଣ୍ଟରକୁ ଯାଇକି କ'ଣ କରିବେ ନା ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ। ଆଉ କମିଟି ଚାହିଁଲେ ଲିଷ୍ଟରେ ନାଁ ମଧ୍ୟ ଯୋଡ଼ି ହେବ। ଯଦି ଯୋଗ୍ୟ ହୋଇଥିବେ, ତେବେ ନିଶ୍ଚିତ ଆପଣଙ୍କୁ କ'ଣ ହେବ ନା ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସୂଚନା ମିଳିଛି କି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ମହିଳା ଦିବସରେ ଖାତାକୁ ଆସିବ। ଯାହାକି ଦ୍ୱିତୀୟ ଯେଉଁଟାକି କିସ୍ତି ମିଳିବାକୁ ଯାଉଛି, ସେଟା କେବେ ମିଳିବ ନା ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8 ତାରିଖ ଦିନ ମିଳିବାକୁ ଯାଉଛି। ଏକାବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏହା ସହିତ ଯେଉଁମାନେ ପ୍ରଥମ କିସ୍ତିରେ ପାଇନଥିବେ, ସେମାନେ ବି ମଧ୍ୟ ପାଇବେ। ପ୍ରଥମ କିସ୍ତି ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ କ'ଣ କରିଥିଲେ ନା ଆବେଦନ କରିସାରିଥିଲେ। ତେଣୁ ଯିଏ ବି ପ୍ରଥମ ପର୍ଯ୍ୟାୟରେ ନ ପାଇବେ, ସେମାନେ ଏକାବେଳେ ମଧ୍ୟ ଏନେଇ ମଧ୍ୟ କହିଛନ୍ତି କି ଯେଉଁମାନେ ପାଇନଥିବେ, ସେମାନେ ମଧ୍ୟ ଏକାଥରକ ଦୁଇଟା କିସ୍ତି ମାର୍ଚ୍ଚ 8 ତାରିଖରେ ମଧ୍ୟ ପାଇପାରିବେ। କିନ୍ତୁ ଦ୍ୱିତୀୟ କିସ୍ତି। କିସ୍ତି ପାଇଁ କୌଣସି ପର୍ଯ୍ୟାୟର ଏପର୍ଯ୍ୟନ୍ତ ବ୍ୟବସ୍ଥା ରହିବ ନାହିଁ। ଏକାବେଳେ କ'ଣ କରାଯିବ ନା ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବ। ତେଣୁ ଯେଉଁମାନେ ବି ଏଯାଏ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିଲେ ତାଙ୍କୁ ଟଙ୍କା ମିଳିବ। ଏକାବେଳେ ଦ୍ୱିତୀୟ ଦୁଇଟି କିସ୍ତିର 10,000 ଟଙ୍କା ସେମାନଙ୍କ ଖାତାକୁ ଆସିବ। ତାହେଲେ ଆପଣମାନେ ନିଶ୍ଚିତ ହେଉଛି କ୍ଲିଅର୍ ହୋଇସାରିଥିବେ କି ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କ'ଣ ଜଣାଇବାକୁ ଚାହୁଁଥିଲି କି ଯେଉଁମାନଙ୍କର ଡିବିଟି ଏନେବଲ୍ ହୋଇନାହିଁ, ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇକି ଡିବିଟି ଏନେବଲ୍ କରନ୍ତୁ, ଯାହାକି ଆପଣମାନଙ୍କର କ'ଣ ନା ଟଙ୍କାଟି ରହିଯାଉଛି, ଆସିପାରୁନାହିଁ। ଡିବିଟି ଏନେବଲ୍ ହେଲା ବେଳରେ ଆପଣଙ୍କ ବ୍ୟାଙ୍କକୁ ଟଙ୍କା ଆସିଯିବ, ଯାହାକି ମାନେ କ'ଣ ଯେଉଁଟାକି ପ୍ରଥମ ମାନେ କିସ୍ତିର ଶେଷ ପର୍ଯ୍ୟାୟ ମାର୍ଚ୍ଚ 8 ତାରିଖ ପୂର୍ବରୁ, ଯାହାକି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସେଇଟା ମାର୍ଚ୍ଚ 8 ତାରିଖ ପୂର୍ବରୁ ମିଳିଯିବ ବୋଲି ସୂଚନା ଦେଇସାରିଛନ୍ତି। ତାହେଲେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ, ତାହେଲେ ମୋତେ କମେଣ୍ଟରେ ପଚାରି ପାରିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯଦି ଅପଡ଼େଟ୍ କିଛି ଆସେ, ଆପଣମାନଙ୍କୁ ମୁଁ ତୁରନ୍ତ ଜଣାଇଦେବି। ରହିଲି, ଜୟ ଜଗନ୍ନାଥ।